ଆଉ ତ 2 ମାସ ରହିଲା, ଆଉ ଆସିବ। 2ଟା ଗୁଳା ଖାଇଛୁ ହେତେବେଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ, ପ୍ରଥମେ ଯୋଉ ଘରେ ରେଣ୍ଟରେ ରହୁଥିଲି, ସେଠି ଜଣେ ଭାଉଜ ବି ରେଣ୍ଟରେ ରହୁଥିଲେ। ଯେହେତୁ ସାର୍ଙ୍କର ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛି, ସେ ବ୍ୟାଙ୍କରେ ଜବ୍ କରୁଛନ୍ତି, ତ ସେଥିପାଇଁ ସେ ଆଜି ଘର ସବୁ ଛାଡ଼ିକି ଯାଉଛନ୍ତି। ଏଥିପାଇଁ ସେ ମୋତେ କଲ୍ କରିଥିଲେ କି ଡ୍ୟୁଟିରୁ ଫେରିବା ବାଟରେ ମୋତେ ଟିକେ ଦେଖା କରିକି ଯିବ ବୋଲି। ସେଥିପାଇଁ ମୁଁ ଏଠିକି ଆସିଛି। ଏଠି ତାଙ୍କର ସବୁ ଜିନିଷ ପତ୍ର ଏବେ ରେଡି କରୁଛନ୍ତି। ଇଏ ହଉଛି ତାଙ୍କ ଝିଅ। ତୁ ପଳେଇବୁ? କୁଆ ଯିବୁ? ଆଁ, କୁଆଡ଼େ ଯିବୁ ନାଣ୍ଡି? ଏଇ ନାଣ୍ଡି, ଶୁଣୁନୁ ନାଣ୍ଡି, ଶୁଣୁନୁ, ତୁ କୁଆ ଯିବୁ? ତୁ କହୁନୁ, ତୁ ତ ଇଏ କରୁଛୁ ଭିଡ଼ିଓ। କୁଆ ଯିବୁ କହ। କହିବି। ହଁ। ଆଉ ଗୋଟେ ଗାଁକୁ ଯିବି। ଆଉ ଗୋଟେ ଗାଁକୁ ପଳେଇବୁ, ଆଉ ଏଇଠିକି ଆସିବୁନି? ମୋତେ ଭୁଲି ଯିବୁ? ହଁ। କଣ କହିବି? ତାଙ୍କୁ କହିବୁ ଆଉ ତୋର। ଏଇଟା ହେଉଛି ସେଇ ଘର, ମୁଁ ଆଗରୁ ଯୋଉଠି ରେଣ୍ଟରେ ରହୁଥିଲି। ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବି ଆପଣ ଦେଖିପାରିବେ। ଆଜି ପଳେଇ, ମାଉସୀଙ୍କ ଆଉ ଇଏ ପଡ଼ିବନି, ଆଉ ସଫା ମାଉସୀଙ୍କ ଆଉ କରିବାକୁ ପଡ଼ିବନି। କରୁଛି ତମର। ହେଉଛନ୍ତି ସେଇ ଭାଉଜ। ଆଙ୍କେ ଗୋଟେ ରୁମ୍ରେ, ମୁଁ ସାର୍ ତାଙ୍କ ଆରପଟେ ରୁମ୍ରେ ରେଣ୍ଟରେ ରହୁଥିଲି। ଆଜି ଯେହେତୁ ସେମାନେ ଘର ଛାଡୁଛନ୍ତି, ସେଥିପାଇଁ ସଫାସଫିରେ ଲାଗି ପଡ଼ିଛନ୍ତି। ସବୁ ଜିନିଷପତ୍ର ଅଲରେଡି ପ୍ୟାକିଂ ସରିଲାଣି, ଗାଡ଼ିରେ ଅଲରେଡି ଲୋଡିଂ ଚାଲିଛି। ଏଇଟା ସେଇ ରୁମ୍ ଯୋଉଠି ପ୍ରଥମେ ମୁଁ ରହୁଥିଲି, ଏବେ ତାଲା ପଡ଼ିଛି। ହଉଛି ବାଲକୁନି, ଯୋଉଠି ଆମେ ତୁଳସୀ ମାଙ୍କୁ ରଖିକି ପୂଜା କରୁଥିଲୁ। ଏଇ ଘରେ ମୁଁ 2 ବର୍ଷ ହବ ରେଣ୍ଟରେ ରହୁଥିଲି। ଛୁଆ ଜନ୍ମ ହେବା ପରେ ମୁଁ ଏ ଘରକୁ ଛାଡ଼ି ଦେଇଥିଲି। ତ ମୁଁ ଆସିକି ଆମ ଘରେ ରହିଲି। ଘରେ ବହୁତ କିଛି ସ୍ମୃତି ଅଛି, ମାନେ ସବୁ ପର୍ବପର୍ବାଣିରେ ଆମେ ବହୁତ ଭଲରେ ସେଲିବ୍ରେଟ କରୁଥିଲୁ, ବହୁତ ମଜା କରୁଥିଲୁ। ଆଉ ଏଇଟା ଆଉ ହେଇପାରିବନି। କିନ୍ତୁ ମୁଁ ଏଇସବୁକୁ ବହୁତ ମିସ୍ କରିବି। ଆଉ ଯୋଉ ମୋତେ ଏଇଠି ଚକୁଳିକି ଆଉ ପୋଡ଼ ପିଠା ଦେଇଥିଲେ ଖାଇବାକୁ, ମୁଁ ଏଇଠି ବସିକି ଆରାମସେ ପୋଡ଼ ପିଠା, ମାନେ ଲଡ଼ୁ ଭଳିଆ ହେଇଛି, ତାକୁ ଘରେ ନାହିଁ, ଡ୍ୟୁଟିରୁ ଆଇଲା ବେଳକୁ ବାଟରେ ବର୍ଷା ହଉନି କି ଆସିଲା ବେଳକୁ? ଭାଉଜ, ଏବେ ବାହାରି ପଳେଇବ? ଆଁ, ଏବେ ବାହାରି ପଳେଇବ? ଆଉ ମୋ ପୁଅ ଇଏକୁ ଆସିବ, ଆଉ ତ 2 ମାସ ରହିଲା, ଆଉ ଆସିବ। ହଁ, ଦେଖିବା ନୁହଁ, ଆସିବ। ଭାଉଜ, ଆସିବ? ହୁଁ। ନା, ଏଇଠି ଥିଲ, ସତରେ ସତରେ ମନେ ପଡ଼ୁଛି। ମାନେ ସେ ଆସୁଛି ବୋଲି ଶାନ୍ତିରେ ଏଇଠି ରହୁଥିଲେ, ଗୋଟେ ମିଶିକି ରହୁଥିଲେ। ମୁଁ ପଳେଇଲି, ତମେ ପଳେଇବ। ସେଠି ନୂଆ ନୂଆ ଜାଗାରୁ ନୂଆ ନୂଆ ଇଏ ସମସ୍ତେ ମିଶିକି କିଏ ହେଇଥିବ, କିଏ ନ ହେଇଥିବ। ତମେ ବି କ'ଣ ତମ ଶାଶୁ ଘଠି ରହିବ? ନାଇଁ। ଆଉ? ମୁଁ ମାନେ ଏଇନା ଯିବି ଯୋଉ ଆମ ଘର ଯୋଉଠି ନେଇଛୁ ଟାଙ୍ଗି। ଯୋଉ ନୂଆ ଘରଠିକି ହେଇଗଲା, ମିଳିଗଲାଣି କି? ଭଲ ହେଲା। ଆଉ କ'ଣ ଏଠି ଏବେ ରହିବ ଝିଅର ତମର? ନା, ଲେଖିଦେବ ସେଠି, ଆଡ଼ମିସନ୍ କରିଦେବ। ହଁ, ଏଇ ଭିତରେ, କାଲି ପରଦିନ ଭିତରେ କରିଦେବ। ଏବେ ଟିସି ନେଇଗଲାଣି? ଟିସି ଦେବେନି, ପିଲା ତ ଟିସି ମନା କଲେ। ଆଚ୍ଛା, ତମେ ଆଉ ଥରେ ଯାଇକି ଲେଖେଇବ ଏଠି। ଆଉ ଝିଅକୁ ଏଠି ଗୋଟେ ବର୍ଷ ହେଇନଥିବ ନା ପଢ଼ିବାର ଉପରେ। ଯେତେବେଳେ ଗୋଟେ ନୂଆ ଜାଗା ଆଉ ନୂଆ ପରିବେଶକୁ ଯାଉଛେ, ତାହେଲେ ସେତେବେଳେ ଡର ଲାଗୁଛି, କେମିତି ଲୋକମାନେ ହେଇଥିବେ, କେମିତି ରହିବି, କେମିତି ଚଳିବି। କିନ୍ତୁ ମୋତେ ଏଠି ରହିଲା ପରେ, ମାନେ ଗୋଟେ ପରିବାର ଯେମିତି ରହନ୍ତି, ସେମିତି ମୁଁ ଏଠି ମିଶିକି ରହୁଥିଲି। ବହୁତ ମନେ ପଡ଼ିବ ମୋତେ, ଏଇଟା ବି ସତ କଥା। ଯେତେବେଳେ ବି ଏବେ ବି ଡ୍ୟୁଟି ଗଲାବେଳେ ବି ବାଟରେ ଯେତେବେଳେ ବି ଆସୁଛି, କେତେବେଳେ ଇଚ୍ଛା ହେଲେ ଆସୁଛି ଏଠି ବୁଲିବା ପାଇଁ। କିନ୍ତୁ ତ ଆଉ ଏବେ ତ ଭାଉଜ ପଳଉଛନ୍ତି, ଆଉ ତ ଏତେ ଆଉ ମୁଁ ଆସିପାରିବିନି ଏଠିକି ଆଉ। ତାହେଲେ ତମ ଖଟ କୁହା ହେଲା? ଭାଉଜ, ଖଟ ଖଟ ଭଙ୍ଗା ହେଇଯାଇଥିଲା। ଭାଙ୍ଗି ଦେଇଛ? ହଁ, ଭଙ୍ଗା ହେଇକି ତଳେ ଥୁଆ ହେଇଛି, ଦେଖିଲନି? ପୁଅ ଶୋଇ ପଡ଼ିଥିଲା। ଯିବୁ ପୁଅ ପାଖକୁ? ହଁ, ଯିବୁ? ଯିବୁ କି ପୁଅ ପାଖକୁ? ଯିବୁନି? କମି ଯିବୁନି? ହଁ, ଚା, ମୁଁ ତୋତେ ନେଇକି ଆଜି ଯିବି ପୁଅ ପାଖକୁ। ତାର ବସେଇ ଦେଇକି ବସରେ ପଳେଇବୁ ତୁ ମାମୁଁ ପାଖକୁ ଆଉ। ହଁ, ତୁମେ ମନେ ପକେଇବୁ? ହଁ, ତୁ ଖାଲି ଏମିତି ଲମ୍ବା ହେଇ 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 ବଢ଼ି ବଢ଼ି ଚାଲିଲି ଆମର। ହଁ, ହେଲା। ଲମ୍ବାରେ ବଢ଼ି ବଢ଼ି ଯାଉଛି। ସଫାସଫି କାମ ଶେଷ ହୋଇଯାଇଥିଲା। ଏଠି ଏବେ ସମସ୍ତେ ବସିଲୁ ଖାଇବାକୁ। ଆରେ, ଏଠି ହନୁମାନଙ୍କ ମନ୍ଦିରରୁ ପ୍ରସାଦ ଆଣିକି ଆସିଥିଲେ। ବହୁତ ସୁନ୍ଦର ଖାଇବା। ଯେଉଁମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ହନୁମାନଙ୍କ ମନ୍ଦିରରୁ ଯେଉଁମାନେ ଏଇ ପ୍ରସାଦ ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯେଉଁ ଏଠି ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି, ନାଣ୍ଡି ଖଲି ଦେଖେଇ ସାରିଲାଣି, "ମତେ ଜଲ୍ଦି ଦିଅ, ମୁଁ ଖାଇବି" ବୋଲି। ମୁଁ କହିଲି ଆଜି ମୋର ଅରୁଆ ତ। କୋଉଠି ମାଡ଼ କରିଦେଇଥିବୁ? ମାଡ଼ କରୁଛୁ? ହଁ। ଗନ୍ଧି ଯାଇଥିଲା, ଗନ୍ଧି ଯାଇଥିଲା। ଅଛି ମାଉସୀଙ୍କର ବାରିପଟ, ସବୁ ଗଛ ଆଭେଲେବୁଲ୍ ଏଇଠି। ଆରେ, ଅଛି ପରା ପ୍ଲେଟ୍। ପ୍ରସାଦ ଏଠି ବଢ଼ା ସରିଛି। ଏବେ ଆମେ ଖାଇବାକୁ ବସିଲୁ। ଗୋଟେ ଅନୋନ୍ ଡାଲି ଆଉ ଆମ୍ବ ଖଟା, ପୋଟଳ ରସା ଆଉ ଗୋଟେ ମିକ୍ସ ଭେଜ୍ ଆଉ କ୍ଷୀରି ଟିକେ ଆସିଥିଲା। ମୁଁ ଏଠି ଭାଉଜଙ୍କୁ ଅପେକ୍ଷା କରିଛି, ସେ କୁଆଡ଼େ ଲୁଣ ଲଙ୍କା ଯାଇଛନ୍ତି। ଆଣିବାକୁ କେଡ଼େ କେଡ଼େ ଲେମ୍ବୁ ଧରିକି ଆସିଛୁ ମ। ଆମର ଏଠି ଲେମ୍ବୁ ରଖିଥିଲେ ସେ, ଆଉ ମୁଁ ଯୋଉ ଦେଇଥିଲି ଲେମ୍ବୁ। ନା, ଫ୍ରିଜରେ ତାଙ୍କର ନାହିଁ କି ବାଇରେ ମାଉସୀଙ୍କର? ନାହିଁ ଦେଖାଯାଲା। କ'ଣ ବି ତୁ ଦେଇ ଦଉଛୁ? ତୁ କ'ଣ ଏତିକି ଖାଇବୁ? ତୁ ଏତିକି ଖାଇବୁ ନା କ'ଣ? ଦିଟେ ଛୁଆ ନା, ମାନେ ପିଲାଦିନୁ ସେ ତାର ଖାଇବାର ବହୁତ ପ୍ରୋବ୍ଲେମ୍। ଖାଇବ ଯଦି ଘଣ୍ଟେ ଖାଇବ ଏକାଥରେ, ବସି ବସି ପାଟିକି ଜାକି ଜାକି ଖାଇବା ଖାଉଥିବ। ତା ମାମା ଏଠି ତା ପାଇଁ ଗୋଳା କରିଦେଉଛନ୍ତି। ସେ ଏବେ ହାତରେ ଖିଆ ଶିଖିଲାଣି, ଗୋଳା କରିଦେଉଛନ୍ତି। ସେ ହେ ଗୋଳା ମାନେ କେତେ ସମୟ ଲାଗୁଛି ଭାତରେ ତାକୁ ଖାଉଛୁ? ଦେଖନ୍ତୁ, ସେ କେତେ ମାମା ସମୟ କଣ ଭିତରେ ଖୁଆଇଦେବେ? ଗୋଳାଟା ଖାଇବ। ଥୋଇଦେଲେ ସେ ଖାଇବ। ପାଇଁ ଏବେ ଗୁଳା କରିଦେଲେଣି ତା ମାମା। ସେ ଏବେ କାଉଣ୍ଟ କରୁଛି, ମାନେ ଗୋଟେ ଗୁଳା ତାକୁ ଘଣ୍ଟେ ଲାଗିବ ଖାଇବା ପାଇଁ। ଖାଇବେ ଯେ। ଖାଉନୁ ଜଲ୍ଦି। କେତେଟା ଗୁଳା, କେତେଟା ଗୁଳା ଥୁଆ ହେଇଛି ତୋର? ଆଉ 8 କିଲୋମିଟର। ସିକ୍ସଟା ନା? ଜଲ୍ଦି। କାହାର ଆଗ ସରୁଛି ଯଦି ଦେଖି, ଯିଏ ଯାହାର ଆଗ ସରୁ ତାକୁ ଚକୋଲେଟ୍ ମିଳିବ। ଜଲ୍ଦି, ଥୁଆ ହେଇଛି ବ୍ୟାଗରେ, ଜଲ୍ଦି। ଖାଉଥିବେ। ମୋର ସଇଲା, ତୁ ଜଲ୍ଦି ଖାଉନୁ। ହାଁ, କୋଉଠୁ ଗୋଟେ ଦିଟା ଗୁଳା ଖାଇଛୁ ଏତେବେଳୁ? ଲାଷ୍ଟକୁ କ୍ଷୀରି ଖାଇ ଦେଇଥିଲୁ। ଏଇଟା ହେଉଛି ଭାଉଜଙ୍କର ଆଉ ମୋର ନାଣ୍ଡିର ମାନେ ଲାଷ୍ଟ ଦେଖା। ଯଦି ଥିବ ଭାଗ୍ୟରେ କେବେ ଦେଖା ହବା, ଦେଖା ତ ହବା। ଯେହେତୁ ସେ ଭୁବନେଶ୍ୱର ତ ହିଁ ରହୁଛନ୍ତି, କେତେବେଳେ ଯଦି ଯିବି ତାଙ୍କ ସହିତ ଦେଖା କରିବି। ଏମିତି ଆଉ ସୁଯୋଗ କି ମଜା ମସ୍ତି ଆଉ କରିହେବନି, ଯେହେତୁ ସିଏ ଗୋଟାଠି, ଏବେ ମୁଁ ଗୋଟାଠି। ଦେଖନ୍ତୁ, ବୁଲି ବୁଲି ଗୁଳାଟାକୁ ମାନେ ଖାଉଛି। ଖାଇବା ଏପର୍ଯ୍ୟନ୍ତ ତାର ଶେଷ ହେଇନି, ଘଣ୍ଟେ ହେଇଗଲାଣି। କ'ଣ କରିବାକୁ, ଆଉ ଦେଖା ହେଇପାରିବନି। ଯିବି ଯେତେବେଳେ ଭୁବନେଶ୍ୱର ଦେଖା ଆଉ କ'ଣ ଗଲେ ତମ ଯଦି ଯିବି ତମ ଭାବୁଡ଼ିବି ଆଉ। ହଉ, ଯାଉଛି। ହଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ରହିଲି, ଦେଖାବା ଆଉ ଗୋଟେ ବ୍ଲଗରେ।